ହେଲା ଦେଖନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆଜି ଲୋକଙ୍କର ଶ୍ରଦ୍ଧା ବଢିଛି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ଆଜି ଏଠି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିଲା ଏବଂ ଆମେ ଠିକ ପହଞ୍ଚିବା ପୂର୍ବରୁ ବିଜୁ ଜନତା ଦଳର କିଛି ଗୁଣ୍ଡା ବିଧାୟିକାଙ୍କ ଦ୍ୱାରା ପ୍ରେରିତ ହେଇ ଏଠି ବୋଧେ ତାଙ୍କର ଆସନ୍ନ ପରାଜୟକୁ ସେମାନେ ଲକ୍ଷ୍ୟ କରିସାରିଲେଣି। ଏଠି ଗୁଣ୍ଡାରାଜ କରିକି ଲୋକଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଥିଲେ। ଆଜି ଆମେ ପହଞ୍ଚିବା ପୂର୍ବରୁ ଏଠି ପୋଲିସ ପ୍ରଶାସନର ଉପସ୍ଥିତିରେ ଷ୍ଟେଜ୍ ଉପରୁ କିଛି ଚେୟାର ଫେପଡ଼ା ଫିଙ୍ଗା କରୁଥିଲେ। ମହିଳାମାନଙ୍କର ମା ମାନଙ୍କର ପ୍ରବଳ ବିରୋଧ ଫଳରେ ସେମାନେ ଏଠୁ ପଳେଇବା ପାଇଁ ବାଧ୍ୟ ହେଲେ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ବିଜୁ ଜନତା ଦଳ ଏବଂ ଏଠିକାର ବିଧାୟିକା ମହୋଦୟା ଏବଂ ଏଠିକାର ତାଙ୍କର ଅନୁଗତ ମାନେ ଯଦି ଭାବୁଥାନ୍ତି ଏଠି ଦାଦାଗିରି